ଗଞ୍ଜାମ ଜିଲ୍ଲା ପଲସରାଠାରେ ଆଜି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ରାଣୀପଡ଼ା ଶିବ ମନ୍ଦିରଠାରେ ଏକତ୍ରିତ ହୋଇ 3 କିଲୋମିଟର ପଦଯାତ୍ରାରେ ବାହାରି ଲୁଣିଘାଟି ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଆଜିର ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ବହୁ ଦଳୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ। ସଭାରେ ମଞ୍ଚାସୀନ ନେତାମାନେ ସରକାରଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ସମ୍ପର୍କରେ କର୍ମୀ ଆଗରେ ବଖାଣିଥିଲେ। ଆସନ୍ତା ନିର୍ବାଚନରେ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ହାତମୁଠାକୁ ଟାଣ କରିବାକୁ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ 5000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ପଲସରାରୁ କାହ୍ନୁ ସାହୁଙ୍କ ରିପୋର୍ଟ, ଉତ୍କଳ ଖବର। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 2 ଅକ୍ଟୋବର ରୁ 2 ନଭେମ୍ବର 2 ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ଚାଲିଥିବା ଜନସମ୍ପର୍କ ପଦଯାତ୍ରା ଆଜି ପୁଲସରାଠାରେ ପୁଲସରା ବ୍ଲକ NH ତରଫରୁ ଆୟୋଜିତ ହୋଇଛି। ଆପଣମାନେ ଦେଖିଥିବେ 15000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳ କର୍ମୀ ଆଜି ସାମିଲ ହୋଇଛନ୍ତି। ନବୀନ ବାବୁଙ୍କୁ ଭଲ ପାଇବା, ନବୀନ ବାବୁଙ୍କର ଗରିବ ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ, ତାକୁ ଲୋକମାନେ ହୃଦୟଙ୍ଗମ କରିଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ନବୀନ ବାବୁଙ୍କର ଯିଏ ପ୍ରାର୍ଥୀ ଏଇଠି ହେବ, ନବୀନ ବାବୁ ଯାହାକୁ ଟିକେଟ୍ ଦେବେ ବିଜୁ ଜନତା ଦଳ।